ଏହି ଭିଡ଼ିଓରେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଫୁଲ୍ ଫର୍ମ ଯେପରିକି OTP, UPI, EMI, KYC, KCC, PN, GST। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। OTPର ଫୁଲ୍ ଫର୍ମ ୱାନ୍ ଟାଇମ୍ ପାସୱାର୍ଡ଼। ନେକ୍ସଟ UPIର ଫୁଲ୍ ଫର୍ମ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍। EMIର ଫୁଲ୍ ଫର୍ମ ହେଉଛି ଇକ୍ୱାଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ। KYCର ଫୁଲ୍ ଫର୍ମ नो योर कस्टमर। KCCର ଫୁଲ୍ ଫର୍ମ କିଷାନ କ୍ରେଡିଟ୍ କାର୍ଡ଼। PANର ଫୁଲ୍ ଫର୍ମ ପରମାନେଣ୍ଟ ଆକାଉଣ୍ଟ ନମ୍ବର। GSTର ଫୁଲ୍ ଫର୍ମ ଗୁଡ୍ସ ଏଣ୍ଡ ସର୍ଭିସ ଟ୍ୟାକ୍ସ।